ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଶୁଣାଯାଉଛି ବଲିଉଡ୍ ଆକ୍ଟର ଶ୍ରୁତି ହାସନ ଏକ ନୂଆ ସିନେମାରେ ଯୋଗ ଦେବାକୁ ଯାଉଛନ୍ତି। ଆହୁରି ଅଧିକ ସୂଚନା ମିଳିଲେ ମୁଁ ଆପଣଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇକି ଆସିବି। ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। Thank you.